ରାଧେ ରାଧେ ସାଙ୍ଗମାନେ। ସକାଳୁ ଉଠି ମୁଁ ମୋର ସବୁ କାମ ସାରି ନଡ଼ିଆ କୋରିଆରେ ବସିଗଲି। ନଡ଼ିଆ କୋରା ସରିଗଲା। ମୁଁ ଗାଧେଇକି ଆସିବା ଭିତରେ ବୋଉ ଏଠି ପୁର ବି ରେଡ଼ି କରିଦେଇଛି। ତାପରେ ମୁଁ ଗାଧେଇକି ଆସି ସାରିଲା ପରେ ମୁଁ ମୋର ଏନର୍ଜି ଡ୍ରିଙ୍କ ନେଇଗଲି। ସବୁ କାମ ବି ସାରିଦେଲି। ତାପରେ ଲଞ୍ଚ କରି ବୋଉର ମୋର ଶୋଇବା ପାଇଁ ଚାଲିଗଲୁ, କାହିଁକିନା ବୋଉ ମୋତେ କହିଥିଲା ଶୋଇକି ଉଠିଲା ପରେ ସିଏ ମୋତେ ହଳଦୀ ପତ୍ର ପିଠା କରିକି ଦେବ ବୋଲି। ଯେହେତୁ ପ୍ରଥମାଷ୍ଟମୀରେ ଆମେ ହଳଦୀ ପତ୍ର ପିଠା କରିନଥିଲୁ, କାହିଁକିନା ବାପାଙ୍କ ବର୍ଷିକା ଯାଇନି, ତ ଅଲଗା ଦିନରେ କରିବୁ ବୋଲି ଆମେ ଭାବିଲୁ। ସେଥିପାଇଁ ବୋଉକୁ ଏଠି ଡାକିଦେଲି, ଚାଲ ଉଠ, ପିଠା କରିଦେବୁ, କାହିଁକିନା ମୋତେ ହଳଦୀ ପତ୍ର ପିଠା ବହୁତ ପସନ୍ଦ। ମୋ ବୋଉ ମୋତେ ଟିକେ ପିଠା କରି ଦେବ ବୋଲି କେତେ କାମ କହୁଛି କରିବା ପାଇଁ। କହୁଛି ନା ଝାଡ଼ୁ ମାରିବାକୁ, ଏବେ ଝାଡ଼ୁ ମାରିବାକୁ ବି ପଡ଼ିବ ମୋତେ। ହଉ ଚାଲେ, କେତେ କାମ କହୁଛି ମୋତେ କରିବାକୁ, ପିଠା ଟିକେ ଖାଇବାକୁ ଦେବ। ଏଠି ହଳଦୀ ପତ୍ର ବି ପୁରା ରେଡ଼ି ହେଇଯାଇଛି। କେତେ କ'ଣ ତେଲ ମାରିବାକୁ ପଡ଼ୁଛି ବୋଉକୁ ମୋର। ଆଉ ମୋତେ ଜଣା ଅଛି ପିଠା କରିବା, କିନ୍ତୁ ବୋଉ ପାଖରେ ହେଲେ ମୋତେ ଟିକେ ଇଜି ଲାଗେ ସବୁ ଜିନିଷ। ସେଥିପାଇଁ ମୁଁ ମୋର ଇଭିନିଂର ଏନର୍ଜି ଡ୍ରିଙ୍କ ନେବା ଆରମ୍ଭ କଲି। ତାପରେ ପିଠା କରିବା ବି ଆରମ୍ଭ କଲି। ମୁଁ କିଛିଟା ପିଠା କରିକି ବସେଇ ସାରିଲା ପରେ ବୋଉକୁ ଦେଇ ଦେଇଥିଲି ଦାୟିତ୍ୱ, ନେ ବୋଉ, ତୁ ତୋର କର। ତାପରେ ମୁଁ ଚାଲିଗଲି ମୋ ଛୁଆମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଏଠି ବେଲା, ଆଲେକ୍ସ ଦୁଇ ଜଣ ଖେଳୁଛନ୍ତି। ଇଏ ହେଉଛି ବେଲା, ମୋ ଝିଅ, ଆଉ ସେ ଦୁଷ୍ଟ ଖଣ୍ଡିକ ହେଉଛି ମୋ ପୁଅ ଆଲେକ୍ସ। ସେ ଦୁଷ୍ଟ ହୁଏ ବୋଲି ତାକୁ ସବୁବେଳେ ବନ୍ଧା ହେଇକି ରଖାହେଉଛି। ବେଲା ଏମିତି ସବୁବେଳେ ମୋ ସହିତ ଲାଗୁଥାଏ। ତାପରେ ବେଲା ସହିତ ଖେଳିଲା ପରେ ମୁଁ ଚାଲିଗଲି ବୋଉ ପାଇଁ ଟିକେ ଚାହା କରିବା ପାଇଁ। ପିଠା ବି ରେଡ଼ି ହେଇଯାଇଛି। ଚାହା ଆଉ ପିଠାକୁ ଧରିକି ଆମେ ବସି ପଡ଼ିଲୁ ସନ୍ଧ୍ୟା ଗପ ମାରିବା ପାଇଁ ବୋଉର ମୋର। ସେତିକି ବେଳେ ଭାଇ ବି ଆସିକି ପହଞ୍ଚିଗଲା। ଭାଇ ଆମକୁ ଜଏନ୍ କଲା। ଏଇଟା ଥିଲା ଆଜିର ମିନି ବ୍ଲଗ୍। ଭଲ ଲାଗିଥିଲେ କମେଣ୍ଟ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।